ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ବାହାରି ଯାଇଥିଲୁ। ସାନ ଯାହାର ଥିଲା ଅଲ୍ଟ୍ରାସାଉଣ୍ଡ, ମେଡ଼ିକାଲ ବାହାରି ଯାଇଥିଲୁ। ତ ବାହାରୁ ମୋ ପୁଅକୁ ମୁଁ କିସ୍ କରିଥିଲି, ମୋ ପୁଅ ମୋତେ କିସ୍ କରିଥିଲା, ବାହାରି ଯାଇଥିଲା। ଅଟୋରେ ବସି ଯାଇଥିଲୁ। ଅଟୋରେ ବସିଲା ପରେ ପହଞ୍ଚି ଯାଇଥିଲୁ ଯାଇକି ଆଶା ଦିଦିଙ୍କ ଘରେ। ଆଶା ଦିଦିଙ୍କ ଘର ହେଉଛି ମୋ ମାମୁଁଙ୍କ ଘର। ତ ଇଏ ମୋ ମାମୁଁ, ସେ ମୋ ମାଇଁ ଯିଏ ମୋର ଆଶା ଦିଦି ହେଇଛନ୍ତି। ତ ସେଠି ଯାଉ ଯାଉକା ତାଙ୍କ ବାରି ପଟକୁ ଯାଇଥିଲି। ତ ବାରି ପଟେ ତାଙ୍କର ପିଜୁଳି ହେଇଥିଲା। ପିଜୁଳି ଦେଖନ୍ତୁ କେତେ ବଡ଼ ବଡ଼, ମୁଁ ଜୁମ୍ କରିକି ଦେଖେଇଛି, ତଥାପି ଛୋଟ ଦେଖାଯାଉଛି। ବାଡ଼ି ପଟେ ଆସିଥିଲି ଭାରି। ତ ମୋ ମାଇଁ ବାସନ ସଫା କରୁଥିଲେ। ବାସନ ଧୋଇ ସାରିଲା ପରେ ଯିବା ପାଇଁ ରେଡ଼ି ହେଇଯାଇଥିଲି। ଆଉ ଇଏ ଆମ ଆଈ। ମୋ ଆଈ ଏଠି ରୋଷେଇ କରିବ ବୋଲି ଧନିଆ ପତ୍ର କାଟୁଥିଲା। ତାପରେ ମୋ ଆଈ ରୋଷେଇ କରିବାକୁ ଯାଇଥିଲା। ତାପରେ ଆମେ ବାହାରି ଯାଇଥିଲୁ ମେଡ଼ିକାଲ ବାହାରୁ ଯୋଉ ଆସିକି ଛିଡ଼ା ହେଇଥିଲା। ତାକୁ ଆମେ ରୁମ୍ ଭିତରେ ପୁରେଇ ଦେଇକି ଆମେ ବାହାରି ଯାଇଥିଲୁ ମେଡ଼ିକାଲ ବାହାରୁ ମୋ ଆଈ ଡାକିଥିଲା, ଆରେ ଭିଡ଼ିଓ କରୁଛୁ ଆଉ ବୃନ୍ଦାବତୀକି ଟିକେ ଦେଖା ଭିଡ଼ିଓରେ ଆଣେ। ବୃନ୍ଦାବତୀଙ୍କୁ ଦେଖେଇଥିଲି। ବୃନ୍ଦାବତୀଙ୍କୁ ସବୁ କରିସାରିଲା ପରେ ଆମେ ବାହାରି ଯାଇଥିଲୁ ଗେଟ୍ ବାହାରକୁ। ତ ଇଏ ଆମ ମାଉସୀ ଆସିଯାଇଥିଲା କ୍ୟାମେରା ଆଗକୁ। ତ ଇଏ ଆମର ଗାଁର ଜଣେ ମାଇଁ, ଇଏ ବି ମୋ ମାଇଁ। ତ ସେ କହିଲେ ତମେ ତ ଯାଉଛ ସେପଟକୁ, ମୋତେ ଟିକେ ନେଇଯାଅ, ବଜାରରେ ଓହ୍ଲେଇ ଦେବ। ତ ସେ ବି ବସି ପଡ଼ିଥିଲେ ଅଟୋରେ। ତାପରେ ଆମ ଅଟୋ ଛାଡ଼ି ଦେଇଥିଲା। ଇଏ ତାରିଣୀଙ୍କ ମନ୍ଦିର। ତାପରେ ରାସ୍ତାରେ ଆସି ଯାଇଥିଲେ ଗୋଟେ ଛେଳି। ଇଏ ହେଉଛନ୍ତି ରାମ ମନ୍ଦିର। ଇଏ ହେଉଛି ଜଗନ୍ନାଥଙ୍କ ମନ୍ଦିର, ଜଗନ୍ନାଥଙ୍କର ମନ୍ଦିର ଇଏ। ତାଙ୍କ ପାଖରେ ଅଛନ୍ତି ରଘୁନାଥ, ରାମ ମନ୍ଦିର ଇଏ। ତାପରେ ଆମେ ଆସିଥିଲୁ ବଜାର ଭିତରକୁ। ବଜାରରେ ଓହ୍ଲେଇ ଯାଇଥିଲେ ଆମ ମାଇଁ। ତାଙ୍କୁ ଛାଡ଼ି ଦେଇକି ବଜାରରେ ଆମେ ଆସିଥିଲୁ ଭାରି ହରିପୁର ରୋଡ଼କୁ। ତ ହରିପୁର ଗେଟ୍ ହରିପୁର ଗେଟ୍ ଭିତରେ ପଶିଥିଲୁ। ତ ସେଇ ହରିପୁର ରାସ୍ତା ଦେଇକି ଆମେ ଆସିଥିଲୁ ବରଗଡ଼ ମେଡ଼ିକାଲ। ସେ ରାସ୍ତାରେ ଆସୁ ଆସି ଯାଇଥିଲା ଟ୍ରେନ୍ ଲାଇନ୍ ବିଥିଲା ପାଖକୁ ଯାଉ ଯାଉକା ଗେଟ୍ ପଡ଼ିଯାଇଥିଲା। ତ ସେଠି କିଛି ସମୟ ରହିଥିଲୁ। ତାପରେ ଯାଇଥିଲା ଟ୍ରେନ୍। ତାପରେ ଗେଟ୍ ଖୋଲି ଯାଇଥିଲା। ତାପରେ ଆମେ ବାହାରି ଯାଇଥିଲୁ। ଇଏ ଦେଖନ୍ତୁ, ଇଏ ହେଉଛି ଏଇ ପଡ଼ିଆଟାକୁ ଭଲସେ ଦେଖନ୍ତୁ। ଇଏ ହେଉଛି ହରିହରେଶ୍ୱରଙ୍କର ମେଳଣ
ହରିହରେଶ୍ୱର ହରିହରେଶ୍ୱର ଯାଇଥିଲୁ ଆମେ ବରଡ଼ି। ପହଞ୍ଚି ଯାଇଥିଲୁ ସାଇ ସେବା ସଦର ମେଡ଼ିକାଲ। ଓହ୍ଲେଇ ସାରିଲା ପରେ ଏଣ୍ଟ୍ରି କରିଥିଲୁ ମେଡ଼ିକାଲ ଭିତରକୁ ଏଣ୍ଟ୍ରି କଲା ସାରିଲା ପରେ ଦେଖନ୍ତୁ କେତେ ଭିଡ଼ ଥିଲା। ବହୁତ ଲୋକ ଥିଲେ। ତ ସେଠି ଆମର 10ଟାରୁ 4ଟା ବାଜି ଯାଇଥିଲା। ଏତେ ଲୋକ ଯେ ସେଠି ଆମର ମାନେ ବହୁତ ଲେଟ୍ ହେଇଯାଇଥିଲା ମେଡ଼ିକାଲଠି। ତାପରେ ଆମର ହେଇଯାଇଥିଲା ଟିକେଟ୍ ପାସ୍। ମେଡ଼ିକାଲ ପଛପଟକୁ ଯାଇଥିଲୁ ଭାରି ବୁଲିବାକୁ। ବୁଲୁକା ଫୁଲ ଦେଖିଥିଲି ତ ସେଠି ଟିକେ ସୁଟ୍ କରିଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ତାପରେ ଏଣ୍ଟ୍ରି ହେଇଥିଲା ମୋ ଯାଆଙ୍କର ଅଲ୍ଟ୍ରାସାଉଣ୍ଡ ପାଇଁ ୱାର୍ଡ଼ ଭିତରକୁ। ତ ମୁଁ ଲୁଚେଇକି ଟିକେ ଭିଡ଼ିଓ କରିଦେଇଥିଲି। ମୋ ମାଇଁ ମନା କରିଥିଲେ ଭିଡ଼ିଓ କରନି ବୋଲି। ତ ସେଠି ବସୁ ଜୋରସେ ବର୍ଷା ହେଇଥିଲା। କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ। ତାପରେ ବାହାରି ଯାଇଥିଲୁ ଆମେ ଟାଙ୍ଗୀ ମେଡ଼ିକାଲଠି ଡକ୍ଟର ନଥିଲେ ତ ତାଙ୍କ କ୍ଲିନିକ୍ ବାହାରି ଯାଇଥିଲୁ। ତ କ୍ଲିନିକ୍ରେ ଯାଇକି ପହଞ୍ଚିଥିଲୁ। କ୍ଲିନିକ୍ରେ ପହଞ୍ଚିଲା ପରେ ଦେଖନ୍ତୁ ନଜାରା ବଣି ଚଢ଼େଇ ମାନଙ୍କର ଖେଳ। ତ ସେମାନେ ଖେଳୁଥିଲେ ତ ମୁଁ ସେଠି ବି ଟିକେ ସୁଟ୍ କରିଦେଇଥିଲି। ସେଠି ସୁଟ୍ କରୁକା ସେଠି ମୋତେ ଦେଖାଯାଇଥିଲେ 2ଟି ଗୁଣ୍ଡିଚି ମୂଷା। ତ ସେ ତାଙ୍କର ବି ମୁଁ ସୁଟ୍ କରିଥିଲି। ଦେଖନ୍ତୁ କେତେ ସୁନ୍ଦର ସେ 2 ଜଣ ଖେଳୁଥିଲେ। ତାପରେ କ୍ଲିନିକ୍ ଭିତରକୁ ଡକ୍ଟର ଆସିଥିଲେ। କ୍ଲିନିକ୍ ଭିତରକୁ ଯାଇଥିଲେ ମାଇଁଙ୍କର ଆଉ ମୋ ଯାଆର। ସେଠି ବି ମୁଁ ଡକ୍ଟରଙ୍କୁ ଭିଡ଼ିଓ କରିବାକୁ କହୁଥିଲି, ଦେଖାଇବାକୁ ଭିଡ଼ିଓରେ ଆଣିବାକୁ କହୁଥିଲି। ତ ମାଇଁ ପାଟି କରିଥିଲେ, କହିଲେ ନାଇଁ କ୍ୟାମେରା ଲାଗିଛି। ତାପରେ କ୍ଲିନିକ୍ରୁ ବାହାରି ଯାଇଥିଲୁ ମେଡ଼ିକାଲ ଠିକି ମେଡ଼ିସିନ୍ ପାଇଁ। ତ ସେଠୁ ମେଡ଼ିସିନ୍ କିଣିକି ଆଣିଥିଲୁ। ତ କାମ ସରିଲା ପରେ ଫେରିଥିଲୁ। ଫେରୁ ସନ୍ଧ୍ୟା 6ଟା ବାଜି ଯାଇଥିଲା। ଦେଖନ୍ତୁ ବ୍ରିଜ୍ ତଳେ ଆମର ନାଚୁଣୀ ବ୍ରିଜ୍ ତଳେ କେତେ ଗାଈ। ସନ୍ଧ୍ୟା ହେଇଯାଇଥିଲା। ରହୁଛି ଜୟ ଜଗନ୍ନାଥ। ସାଙ୍ଗମାନେ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।